କିଛି ଲୋକ ଏଇଟା ବି ଫଲୋ କରନ୍ତି, ସକାଳୁ ଉଠିକି ଉଷୁମ ପାଣିରେ ଟିକେ ହାଲକା ଲେମ୍ବୁ ଚିପୁଡ଼ିକି ସେଥିରେ ମହୁ ମିଶେଇକି ପିଇଦେ ତ ୱେଟ୍ କମିଯିବ। ବହୁତ ଜଣେ ନିଜେ ନିଜେ ଡାଇଟିସିଆନ୍ ବନିଯାଆନ୍ତି, ତ ମ୍ୟାମ୍ ସତରେ କାମ କରେ? ସତରେ ସେ କାମ କରିବ ନାହିଁ ୱେଟ୍ ଲସ୍ ପାଇଁ। କାହିଁକି ମୁଁ ଆପଣଙ୍କୁ କହୁଛି, ନିମ୍ବୁରେ ଭାଇଟାମିନ୍ ସି ଥାଏ, ତ ଅବଭିଅସ୍ଲି ଆପଣ ସକାଳେ ନିମ୍ବୁ ପିଇଲେ ତ ଆପଣ ବଡି ଡିଟକ୍ସ ହେବ। ବଟ୍ ଆଗ ମୁଁ ଡେଲି ନିମ୍ବୁ ପାଣିଟା ପିଇବି, ଲେକିନ୍ ଦିନସାରା ମୋ ଖାଦ୍ୟଟାକୁ କଣ୍ଟ୍ରୋଲ କରିବିନି, ତାହେଲେ ଆପଣ କେବେ ବି ୱଜନ କମ୍ କରିପାରିବେନି। ତ ମେନ୍ ଜିନିଷ ହେଉଛି କି ଗରମ ପାଣିରେ ନିମ୍ବୁ ପିଇବାଟା ଭଲ, ବଟ୍ ତା ସାଙ୍ଗରେ ଯଦି ଆପଣ ଖାଦ୍ୟକୁ ନ ଜଗିବେ ତାହେଲେ ଆପଣ ୱଜନ କମ୍ କରିପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।